ହେଇ ହେଇଲୋ, ହେଇ ହେଇଲୋ, ହେଇ ହେଇଲୋ, ଆମେ କୁଆଡ଼େ ଯାଉଛୁ ଲୋ? କୁଆଡ଼େ ଯାଉଛୁ ଲୋ? କୁଆଡ଼େ ଯାଉଛୁ ଲୋ? ପୁରା ବ୍ଲଗଟା ଦେଖିଲେ ଜାଣିପାରିବେ ଲୋ, ଜାଣିପାରିବେ ଲୋ, ଜାଣିପାରିବେ ଲୋ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my Kuni fresh blog. ମୁହଁରେ ଆଉ ଓଠରେ ପୁଟି ଟିକେ ମାରି ମୁଁ ବାହାରି ପଡିଲି ଗାଁକୁ। ମୁଁ ପୁଣି ମୁହଁରେ ଆଉ ଓଠରେ ପୁଟି ମାରିଛି, ଯଦି ସାଇ ଯାକ ଟିକେ ନ ବୁଲିବି, ସେମିତି ତ ଜମା ହେବନି। ମୁଁ ଦାଣ୍ଡକୁ ଗଲା ବେଳକୁ କୌଣସି ଲୋକ ନଥିଲେ। କଣ କଲି ନା, ମୁଁ ଗଛ, ଘର ଦ୍ୱାର ସବୁ ଆଗରେ ଷ୍ଟାଇଲ ମାରିଦେଲି। ସେମାନେ ତ ମୋ ସାଙ୍ଗରେ କମ୍ପିଟିସନ କରିପାରିବେନି, ସେଥିପାଇଁ ମୁଁ ତାଙ୍କ ଆଗରେ ସୁନ୍ଦରୀ ହେଇଗଲି। ଆଲୋ ଆଲୋ, ଏ ମା ଲୋ, ଏଇଠି କେହି ନାହାନ୍ତି। ଆପଣ ମାନଙ୍କୁ କହୁଛି, ଆଉ କେହି ନାହାନ୍ତି, ମତେ ଆପଣ ଦେଖନ୍ତୁ। ବାପା, ମା, ପିଲା କେଞ୍ଚା କେଞ୍ଚା ହେଇକି ଗୋଟିଏ ଗାଡିରେ ବସି ପଡିଲୁ ଆଉ ଗ୍ରାମ ଅଭିମୁଖେ ବାହାରି ପଡିଲୁ। ରହିକି ମୁଁ ମୋର ଶ୍ଲୋକାଧନ ଆଉ ଇଭାଧନ ପାଇଁ ଟିକେ ଚକୋଲେଟ ଆଉ କେକ୍ ନେଇଗଲି। ଯଦି ମୁଁ ସେଇଗୁଡାକ ନେଇନଥାନ୍ତି, ସେମାନେ ମତେ ପଚାରିଥାନ୍ତେ, "ଅପା, ତୁ କିଛି ଆଣିନୁ?" ଭାଇ, ଏଇ କଥା ଶୁଣିକି ତ ମୋର ମୁଣ୍ଡ ଘିରି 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 ହେଇକି ବୁଲେଇଥାନ୍ତା। ତାଠୁ ଭଲ ମୁଁ ତାଙ୍କ ପାଇଁ କିଛି ନେଇକି ପଳେଇବି। ଦେଖନ୍ତୁ, ଦେଖନ୍ତୁ ନା, ମୋ ଧନ ମାନଙ୍କର କି ଖୁସି! ଗୋଟେ ଧନ ମୋର ଡେଇଁ ଚାଲିଛି, ଆଉ ଗୋଟେ ଧନ ଟିକେ ଲାଜ କରୁଛି। ଦି ଜଣ ଯାକୁ ଭାଗ ବାଣ୍ଟିକି ଦେଇଦେଲି। ଆପଣ ମାନେ ତ ଜାଣିଛନ୍ତି, ଯଦି ଦି ଜଣ ପ୍ରାଣୀ ଥିବେ, କାହାକୁ ଅଧିକ କି କାହାକୁ କମ ଦେବେ, ଆପଣ ମାନଙ୍କ ମୃତ୍ୟୁ ଥୟ। ସେଥିପାଇଁ ଜମା ଅଳ୍ପ କି ବେଶୀ କରିବେନି, ସମାନ ଭାବରେ ବାଣ୍ଟି ଦେବେ। ପିଲାମାନଙ୍କ ପାଇଁ ଆଣିଥିବା ଜିନିଷ ସମାନ ଭାବରେ ବାଣ୍ଟି ନ ଦେବ, ଅଳ୍ପ ବହୁତ ଜମା ନ କରିବ। ସେମାନଙ୍କୁ ଯଦି ମୁଁ ସାଙ୍ଗେ ସାଙ୍ଗେ ଯାଉ ଯାଉ ନ ଦେବି, ଆମ ଘରେ ଆଉ ଦିଟା ପିଲା ଅଛନ୍ତି, ଯାହା ନାଁ ହଉଛି ସୋନାଲି ଆଉ ଲିଟି। ସେଇ ପିଲା ଦୁଇଟା ଖାଇବା ବଦଳରେ ଏଇ ସୋନାଲି, ଲିଟି ହାଉ ହାଉ କରି ଖାଇଦେବେ। ଆପଣ ମାନେ ଜାଣିନାହାନ୍ତି ମୋ ଦୁଇ ଭଉଣୀଙ୍କୁ, ସବୁ ଜିନିଷ ପଡିଲେ ଚରି ଯିବେ। ସରି, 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 ସରି। ସୋନାଲି ତା ମାଙ୍କ ସହ ଯାଇଥିଲା ଅଯୋଧ୍ୟା ବୁଲିବାକୁ। ସିଏ ଆସିଲା ପରେ ଆମେ ପୁରା ଖୁସି। ଆମ ସୋନାଲି ସମସ୍ତଙ୍କ ପାଇଁ ସବୁ ଜିନିଷ ଆଣିବ। ସେ କଣ କରିଛି? ଅଯୋଧ୍ୟାରେ ସମସ୍ତଙ୍କ ପାଇଁ ଜିନିଷ ଟିକେ ଟିକେ ଆଣିଛି ଆଉ ମୋ ପାଇଁ ଏଇଟା ସୁନ୍ଦର ମାଳଟି ଆଣିଛି। ତାକୁ ମୁଁ ନିହାତି ପିନ୍ଧିକି ଗୋଟେ ଭିଡିଓ କରିବି। ଆମ ଫ୍ୟାମିଲି ମେମ୍ବର ଗପସପ କଲା ବେଳେ ଆମ ପଡିଶା ଖୁଡି ଜଣେ ଡିଫରେଣ୍ଟ ଡିଫରେଣ୍ଟ ଫଳ ନେଇକି ଆସିଲେ। ସିଏ ଦେଖେଇଲେ, ଆମେ କିନ୍ତୁ ଚିହ୍ନି ନଥିଲୁ। ଆପଣ ମାନେ ଜାଣିଛନ୍ତି ଯଦି ଏଇ ଫଳର ନାଁ କଣ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମାନେ ଟିକେ ପୂର୍ବରୁ ଯେମିତି ଦେଖିପାରୁଥିଲେ, ସୋନାଲି ମୁହଁରେ ଟିକେ ଟିକେ ସବୁ ସ୍ପଟ ହେଇସାରିଛି। ଆପଣ ମାନେ ଭାବୁଥିବେ କେମିତି ହେଲା। ଆକ୍ଚୁଆଲି ତାକୁ ଠାକୁର ହେଇଥିଲା। ଆମ ଭାଷାରେ ତ ଠାକୁର କୁହାଯାଏ। ଯେତେବେଳେ ମା ହୁଅନ୍ତି, ସେତେବେଳେ ଠାକୁର କୁହାଯାଏ। ଏମିତି ଦାନା ଦାନା ହେଇକି ସ୍ପଟ ହେଇଯାଏ। ଆମ ସୋନାଲି ମୁହଁରୁ ଏଇ ସ୍ପଟ ଯିବା ପାଇଁ ଆପଣ ଯଦି କିଛି ଉପାୟ ଆପଣେଇଥିବେ, ଅତୀତରେ ଯଦି ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହାଉରି ନଣନ୍ଦର ମନ କଥା ଜାଣି ମୋର ଭାଉଜ ମାନେ କରିଦେଲେ ମ୍ୟାଗି ଆଉ ମତେ ଡାକିଦେଲେ ଖାଇବା ଆସ। ମୁଁ ପୁରା ଗାଁ ଗାଁ ହାଁ ହାଁ ସାଁ ସାଁ ଢଣ୍ଡା କରି 2 ମିନିଟରେ ଉଡେଇଦେଲି। କଣ ଜିନିଷକୁ ମୁଁ ଗୋଟେ ଗୋଟେ ସେକେଣ୍ଡରେ ଉଡେଇ ଦଉଛି, ଆଉ ଇଏ ମ୍ୟାଗି, ଆକୁ ତ ମୁଁ 2 ସେକେଣ୍ଡରେ ଉଡେଇଦେବି। ଆଉ କଣ କହିବି ଯେ, ଆପଣ ମାନେ ତ ଜାଣିଛନ୍ତି, ଗୋଟେ ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ, ଏମିତି କରି କରି ମୁଁ ସବୁ ଖାଦ୍ୟ ଖାଇଦିଏ। ଆଉ ଆପଣ ମାନେ ତ ଏମିତି ଦେଖି ଦେଖି ଲାଳ ବୁହାନ୍ତି। ତଥାପି ଆପଣ ମାନେ ମୋ ଖାଦ୍ୟରେ ଏପର୍ଯ୍ୟନ୍ତ ନଜର ପକେଇ ନାହାନ୍ତି, ସେଥିପାଇଁ ଆପଣ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ତିନି ଭଉଣୀ ଆଉ ଆମର ଦୁଇଟି ପୁତ୍ର ଝିଅକୁ ଧରିକି ଆମେ ଚାଲିଗଲୁ କୁଆଡେ ଗୋଟେ। ଆପଣ ମାନେ ଗେସ୍ କରନ୍ତୁ କୁଆଡେ। ପ୍ରଥମରୁ କହିଥିଲି କୁଆଡେ, ଆପଣ ମାନେ ଭାବୁଥିବେ କୁଆଡେ ଯାଉଛ। କୁଆଡେ କୁଆଡେ ହେଇକି ବହୁତ ସାରା ଗପି ସାରିଲେଣି। ପାର୍ଟ 1 ରେ ତ ଯାହା ଯାହା କହିଲି, ପାର୍ଟ 2 ରେ ଆପଣ ମାନଙ୍କୁ ନିଶ୍ଚିତ କହିବି ଆମେ ମାନେ କୁଆଡେ ଯାଉଥିଲୁ। ପାର୍ଟ 2 ଦେଖିବାକୁ ଜମା ଭୁଲିବେନି। ହଉ, ମୋ ଭିଡିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରିଦିଅନ୍ତୁ। ବ୍ଲଗଟିକୁ ଏଇଠି ରଖିଲି। Bye bye.